ଲୋକଟା ବାହାର କଲେ ତା ଭିତରେ ସେ ଲୋକଟାକୁ ତା ଭିତରୁ ବାହାର କଲ ବାହାରିବନି ଭିତରେ ପୁରା ଆଡ଼କୁ ଯାଉଥିଲା ନା କାର ଗଲା ତ ଭୁଲ ନାହିଁ ଟ୍ରକ୍ ଗଲା ଡାଣ କେମିତି ବାହାରି ଗୋଟେ ମରିଥିଲା ଏପଟରେ ଏଇଟା ତ କରେଣ୍ଟ ଅଛି ଦେଖିକି କରେଣ୍ଟ ଅଛି ଆଉ କରେଣ୍ଟ ଆସିବ କହି ହାତ ଦେଉଛ ହାତଟା ବାହାର କରିଦେଉନ ଏଇଠି ଲୋକଙ୍କୁ କରେଣ୍ଟ ମାରିଛି ଦେଇଛି ଆଉ ଜଣେ ଲୋକ ନା ଏକୁଟିଆ ଡ୍ରାଇଭର ଯିଏ ଚିନ୍ତା ଗାଡ଼ି ତା ଭିତରେ ସେ ମଣିଷଟା ଅଛି।